ହେଲା ଏଭ୍ରି ମୁମେଣ୍ଟ, ଏଭ୍ରି ସବୁ ଜିନିଷରେ ମାନେ ଜ୍ୟୋତି ମୋତେ ପ୍ରବଳ ସପୋର୍ଟ କରୁଛନ୍ତି ବହୁତ ଜିନିଷରେ। ଆଉ ମାନେ ଷ୍ଟାର୍ଟିଂରୁ ଏବେ ଆପଣମାନେ ଜାଣିଛନ୍ତି ଯେ ତାଙ୍କର ଏବେ ସେ ପ୍ରେଗନେଣ୍ଟ ଅଛନ୍ତି, ଆଉ ପ୍ରେଗନେନ୍ସି ଟାଇମ୍ରେ ଏତେ ସବୁ କାମ କରାଯାଏନି, କିନ୍ତୁ ସେ ତଥାପି ବି ମୋତେ ହେଲ୍ପ କରୁଛନ୍ତି, ମୋତେ ସାହାଯ୍ୟ କରୁଛନ୍ତି, କେଉଁ ଜିନିଷରେ ଏକା ଛାଡ଼ି ନାହାନ୍ତି। ଯେ ତ କାଲି ଇଭିନିଂରେ ଆମେ ଯାଇଥିଲୁ ଜ୍ୟୋତିଙ୍କର ମୋର ମାର୍କେଟକୁ, ଆଉ ମୁସ୍କାନକୁ ନେଇନଥିଲୁ। ଆଉ ସେଇଥିପାଇଁ ମୁସ୍କାନ ଫୋନ୍ କରିଥିଲା ଆମକୁ, ଆଉ ମୁସ୍କାନ ଫୋନ୍ କରି କହିଲା ବାବା ଆମ ପାଇଁ, ମୋ ପାଇଁ ଟିକେ ଅଙ୍ଗୁର ଆଣିଦେବ କହି କହିଥିଲା। ଆଉ କିନ୍ତୁ ଆମେ ମାନେ ବୁଲା ମାନେ ମାର୍କେଟିଂ କଲା ଭିତରେ ଅନ୍ଧାର ହେଇଗଲା କି ନାହିଁ, ଅନ୍ଧାର ହେଇସାରିଲା ପରେ ଯେତେବେଳେ ଆମେ ମାର୍କେଟ ଅଙ୍ଗୁର ଖୋଜିଲୁ ସେତେବେଳେ ଅଙ୍ଗୁର ଆମେ ପାଇନଥିଲୁ। ତ ମୁସ୍କାନ ଘରକୁ ଆସିଲା ବେଳେ ବହୁତ କାନ୍ଦିଛି, ଆଉ ଭଲ ଲାଗିଲାନି। ଆଉ ସେଥିପାଇଁ ମୁଁ ଜଷ୍ଟ ଏବେ ଅଫିସରୁ ଫେରୁଥିଲି, ମୁସ୍କାନ କଥା ମନେ ପଡ଼ିଲା। ତ ଏଇ ଜାଗାରେ ଦେଖିପାରୁଥିବେ ମୁଁ ତା ପାଇଁ ଅଙ୍ଗୁର ଟିକେ ନେଇ ଆସିଛି। ଆଉ ଏବେ ଯିବା ଘରକୁ, ତାକୁ ଖୁସି କରେ ମାନେ ତାକୁ ଦେଲେ ସେ ବହୁତ ଖୁସି ହେବ। ଆଉ କିନ୍ତୁ କ'ଣ କହିଲେ, ଅଙ୍ଗୁର ଭାଇ ଏବେ ଆଗକୁ ତ ପୂଜା ଫୂଜା ଆସୁନି, ସେଥିପାଇଁ ପୁରା ହେଭି ପ୍ରାଇସ୍ ପୁରା ଅଙ୍ଗୁରର। ଏଇଟା 250 ଗ୍ରାମକୁ ପଡ଼ିଗଲା ମୋର 50 ଟଙ୍କା, ମାନେ କିଲୋ 200, ବୁଝିଲେ କି ନାହିଁ। ତ ନମସ୍କାର ସାଙ୍ଗମାନେ, ମୁଁ ବିଶାଲ, ଆପଣ ଦେଖୁଛନ୍ତି ମିଷ୍ଟର ମିସେସ୍ ମୁସ୍କାନ। ତ ଚାଲନ୍ତୁ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା, ଜଲ୍ଦି ସେ ଯିବା ମୁସ୍କାନକୁ ଦେବା, ଠିକ୍ ଅଛି। ସେ ପୁରା ଏକ୍ସାଇଟେଡ଼, ସେ ଜାଣିଛି, ଦେଖିବା ଚାଲନ୍ତୁ। ଏଇ ମୁସ୍କାନ, ମୁଁ କ'ଣ ଆଣିଛି କେମିତି ଜାଣିଲୁ ଗାଲୁଆ? ଅଙ୍ଗୁର ଖାଇବି, ଅଙ୍ଗୁର ଖାଇବି। Thank you କହିଲୁନି ତ? Thank you. ବଢିଆ। ପକୋଡ଼ି ଏଠି ରଖୁଛନ୍ତି। କେମିତି ହେଉଛି? କେତେ ମିଠା। କ'ଣ ମଞ୍ଜି କ'ଣ କରିବି ମୁଁ? ହାଁ ଗାଲୁଆ, ଅଙ୍ଗୁର ଖାଇଦେଉଛି, ମୋତେ ମଞ୍ଜି ଦେଉଛି ଖାଇବାକୁ, ଦୁଷ୍ଟ। Thank you. Welcome. ପାଇଁ ମଞ୍ଜି ଛଡ଼େଇ ଦେଉଛନ୍ତି, ସେ ମଞ୍ଜି ଛଡ଼େଇ ଦେଲେ ଯାଇକି ଖାଉଛି। ହୁଁ ଭିଆଇପି ଇଏ କାହିଁକି ଛଡ଼େଇ ଦେଉଛନ୍ତି ମଞ୍ଜି ସହିତ, ତ ଖୁଆଇ ଦିଅନ୍ତୁ ତାକୁ। ତ ଫ୍ରେଣ୍ଡସ୍, ଥମ୍ବନେଲ୍ କ୍ଲିକ୍ କରିକି ଆପଣ ମାନେ ଯେଉଁ ପାଇଁ ଆସିଛନ୍ତି, ମାନେ ଯେଉଁଥିପାଇଁ ଆସିଛନ୍ତି, ଆଉ କିଛି ସମୟ ପୂର୍ବରୁ ମୁଁ ଯେମିତି ଆପଣମାନଙ୍କୁ କହିଲି ଜ୍ୟୋତିଙ୍କ ସହିତ ଆମେ ଯାଇଥିଲୁ ମାର୍କେଟିଂ କରିବାକୁ, ତ ଆପଣ ଠିକ୍ ଭାବରେ ଜାଣି ଯାଇଥିବେ। ମୁଁ ବି ଥମ୍ବନେଲ୍ ପୁରା ମେନସନ୍ କରିଦେଇଛି। ଆମେ ଗୋଟେ ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛୁ, ମାନେ ଗୋଟେ ଛୋଟିଆ ବିଜନେସ୍, ବୁଝିଲେ କି ନାହିଁ, ଏମିତି ଗୋଟେ ଷ୍ଟଲ୍ ପକେଇକି ବସିବାର ଅଛି। ଆଉ ତା ପାଇଁ ଆମେ ମାର୍କେଟିଂ କରିବାକୁ ଯାଇଥିଲୁ, କିଛିଟା ଜିନିଷ କିଣିକି ଆଣିଛୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଆଉ ଜ୍ୟୋତିଙ୍କ ଦେହ ଟିକେ ଭଲ ଲାଗୁନି, ସିଏ ବି ଶୋଇଛନ୍ତି, ତାର ଦେଖିବେ ଏବେ। ତ ଏଇଠି ଦେଖୁଥିବେ ଜ୍ୟୋତିଙ୍କ ଦେହ ଟିକେ ଭଲ ନାହିଁ, ସେ ଏବେ ଶୋଇଛନ୍ତି। ଆଉ ଜିନିଷ ଦେଖେଇ ଦେଉଛି ଆପଣଙ୍କୁ ଆମେ କ'ଣ କ'ଣ ସବୁ କିଣିଛୁ। ଏଇ ଜାଗାରେ ଦେଖିପାରୁଥିବେ ଏଇଟା ହେଉଛି ଛତା, ଯେଉଁଟାକି ଆମକୁ ଦରକାର ହେବ, ବଡ଼ ଛତାଟା ଦେଖୁଛନ୍ତି କେତେ ଲମ୍ବା ରହୁଛି ପୁରା। ଏଇଟା ଆମକୁ ପଡ଼ିଗଲା 750 ଟଙ୍କା ହେଲା। ଆଉ ଏଇଟା ଗୋଟେ କିଣିଛୁ ହାଣ୍ଡି ହେଲା। ଆଉ ଏଇଟା ଦେଖୁଥିବେ ଚଟୁ, ତାର ସର୍ଭ କରିବା ପାଇଁ ହେଲା। ଆଉ ଏଇଠି ଅଛି, ଆଉ ଏଇଟା ହେଉଛି ସେଇ ବାଉଲ୍ ଯେଉଁଥିରେ କି ସର୍ଭ କରିକି ଦିଆଯିବ। ଦେଖୁଥିବେ କୋଉ ଭଳିଆ ଦେଖାଯାଉଛି ବାଉଲ୍ଟା। ଏଇଟା ଆମକୁ 25 ରୁପିସ୍ ଲେଖା ପଡ଼ିଲା ଗୋଟେ। ଦେଖୁଥିବେ କୋଉ ଭଳିଆ ଦେଖାଯାଉଛି, ଦେଖୁଛନ୍ତି। ଆଉ ତା ସାଙ୍ଗରେ ଏଇଟା ଆମେ ଆଣିଛୁ, କେତେଟା ଆଣିଛୁ ରେ ଟିକେ? 15ଟା ନାଇଁ କି? 15ଟା ଆଣିଛୁ। ଆଉ ତା ସାଙ୍ଗରେ ଏଇଟା ଦେଖୁଥିବେ ସ୍ପୁନ୍, ଫାଇବର ବାଲା ସବୁ ନେଇ ଆସିଥିଲୁ। ଆଉ ତା ସାଙ୍ଗରେ ଏଇ ଟେବୁଲ୍ ଦେଖୁଥିବେ, ଏଇଟା ଟିକେ ଦାଗ ହେଇଛି, ଦେଖନ୍ତୁ କୋଉ ଭଳିଆ। ଏ ଟେବୁଲ୍ଟା ବି କିଣିକି ନେଇ ଆସିଥିଲୁ, ତିନିଟା ତିନିଟା ଟେବୁଲ୍ କିଣିକି ନେଇ ଆସିଥିଲୁ। ଆଉ ଏତିକି ଜିନିଷ ଆସିଛି, ଆହୁରି ବହୁତ ଜିନିଷ ଆସିବା ବାକି ଅଛି। ବାକି ଦେଖନ୍ତୁ, ଗୋଟେ ଗ୍ୟାସ୍ ଚୁଲା ଆସିବା ବାକି ଅଛି, ବୁଝିପାରିଲେ। ଆଉ ଗ୍ୟାସ୍ ଚୁଲା ଗୋଟେ ଆସିବ, ଗ୍ୟାସ୍ ସିଲିଣ୍ଡର ଜ୍ୟୋତି ତାଙ୍କ ଘରୁ ନେଇକି ଆସିଥିଲେ ସିଲିଣ୍ଡରଟା, ମାନେ ତାଙ୍କ ବାପା ମା ଗ୍ୟାସ୍ ଫ୍ୟାସ୍ ୟୁଜ୍ କରନ୍ତିନି, ସେଥିପାଇଁ ସିଲିଣ୍ଡରଟା ଦେଇଥିଲେ। ବାକି ସିଲିଣ୍ଡରଟା ଆମର ଅଛି ଏଇଠି ଇଣ୍ଡିଆନ୍ ଗ୍ୟାସ୍ର, ଆଉ ସେଟାକୁ ଖାଲି ଫିଲ୍ଅପ୍ କରିବାର ଅଛି। ବାକି ଚୁଲା ଗୋଟେ ଗ୍ୟାସ୍ର କିଣା ହବ, ତାପରେ ବ୍ୟାନର ବନେଇବାର ଅଛି, ବ୍ୟାନରଟା ବନା ହବ। ଆଉ ଏମିତି ମାନେ ବହୁତ କିଛି ଜିନିଷ ଆହୁରି ଏକ୍ସଟ୍ରା କିଣିବାର ଅଛି। ତାପରେ ସଉଦା ଜିନିଷ ତ ସେଟା ଅଲଗା, ସେଇ ଜିନିଷ ସବୁ ପୁଣି କିଣିବାକୁ ପଡ଼ିବ। ତ ବାଉଲ ଫାଉଲ ଦେଖିକି ଆପଣ ନିଶ୍ଚୟ ଜାଣିପାରୁଥିବେ ଯେ କୋଉ ଜିନିଷ ଆମେ କରିବାକୁ ଯାଉଛୁ। ଶୀତ ଦିନ ବି ଆସିଲାଣି, ଆପଣମାନେ ଠିକ୍ ଜାଣିପାରୁଥିବେ। ଯଦି ଜାଣିଛନ୍ତି କନଫର୍ମ ଯଦି, ଆପଣ ନିଶ୍ଚୟ କମେଣ୍ଟ କରିକି ଆପଣ ଆମମାନଙ୍କୁ ଜଣେଇ ପାରିବେ, ଠିକ୍ ଅଛି। ଆଉ ବାକି କିଛି ଡିଟେଲ୍ସ ବିଷୟରେ ଏବେ କଥା ହେବାନି, ଏବେ ଜ୍ୟୋତିଙ୍କ ଦେହ ବି ଭଲ ନାହିଁ, ନହେଲେ ଆମେ ବସିକି ଟିକେ କଥା ହେଇଥାନ୍ତୁ। ସେ ମାନେ ଗୋଟେ କଥା କହିବାର ଅଛି, ଠିକ୍ ଅଛି। ତ କାଲି ସକାଳେ ସେ ବିଷୟରେ ଆମେ କଥା ହେବା। ତ ସମସ୍ତେ ଦେଖିପାରୁଛନ୍ତି ତ? ହଉ, ଠିକ୍ ଅଛି। ଦେଖିଲେ, ଏଇଟା ଏଇ ଛତାଟା ଗୋଟେ ଆଣିଛୁ। ଏଇଟା କେମିତି କ'ଣ ଖୋଲନ୍ତି, କେମିତି କ'ଣ ବନ୍ଦ କରନ୍ତି, ମୋତେ ଜଣା ନାହିଁ। ବାକି ତ ମୁଁ ଏବେ ଯାଉଛି ଜ୍ୟୋତିଙ୍କ ପାଇଁ କିଛି ମେଡ଼ିସିନ୍ ଆଣିବା ପାଇଁ, ମାନେ ORS ତାଙ୍କ ପାଇଁ ଯାଉଛି ଆଣିବାକୁ। ଆଉ ପ୍ରେଗନେନ୍ସି ଟାଇମ୍ରେ ଏମିତି ୱିକ୍ ଲାଗେ, ଆଉ ସେ ମୋତେ କହିଲେ ORS ଟିକେ ନେଇ ଆସ। ତ ମୁଁ ଏବେ ଯାଉଛି ତାଙ୍କ ପାଇଁ ଟିକେ ORS ନେଇକି ଆସ। ତାଙ୍କ ଦେହ ବିଲକୁଲ ଭଲ ହେଉନି, ବାନ୍ତି ଫାନ୍ତି ପୁରା କଣ୍ଟିନ୍ୟୁ ଲାଗି ରହିଛି। ପେଟ ଛୁଆ ରହିଲା ତ ବାନ୍ତି ବାନ୍ତି ପୁରା କରା ହେବ, ଆଉ ବାନ୍ତି ବାନ୍ତି ପୁରା ତଣ୍ଟି ଫଣ୍ଟି ପୁରା ଛିଡ଼ି ହେବ। ତ ଚାଲନ୍ତୁ ଯିବା, ଆଗେ ORS ଆଣିବା। Good morning guys, ସକାଳ ହେଇଗଲାଣି। ଆଉ କୋଉଟା ସେଇଟା? ଆଉ ଓଦା ହେଇଛି ନା କଣ? ମାଛମାନଙ୍କୁ ନେଇ ଆସି ତାଙ୍କୁ କିଛି ଖାଇବାକୁ ଦେବା ପାଇଁ। ତୁ ସକ୍ସ ଆଉ ପିନ୍ଧିବୁ, ସେଇଟା ପିନ୍ଧିବୁ। ଏଇଟା ଆମ ମାଛମାନଙ୍କ ପାଇଁ ଦିଆଯାଇଛି, ପେଡିଗ୍ରି ଟାଇପ୍ର ଅଛି, ଯେଉଁଟାକି ମାନେ ଟୋଟାଲ୍ କିଛି ତିନି କହୁନାହାନ୍ତି, ପିନ୍ଧିକି ଆସୁଛନ୍ତି। ସକାଳେ 2ଟା, ରାତିରେ 2ଟା, ମାନେ ଗୋଟେ ମାଛ ପାଇଁ। ବାକି 2ଟା ଅଛନ୍ତି, ଚାରିଟା ଚାରିଟା। ତ ଆମେ 3ଟା ଲେଖା ଦେଇ ଦେଉଛୁ, 6ଟା 6ଟା। ସକାଳେ 3ଟା, ରାତିରେ 3ଟା ଦେଇ ଦେଉଛୁ, 6ଟା ପକାଇ ଦେଉଛି ଏଥିରେ। ତ ଜଲ୍ଦି ସେ ଚାଲନ୍ତୁ ଦେଇଦେବା। କେମିତି ପିନ୍ଧିବୁ ଏଇଟା? ପିନ୍ଧିକି ଏଇଟା। ଦେଖିପାରୁଥିବେ କେତେ ଛୋଟିଆ ଛୋଟିଆ ପୁରା, ନାଇଁ କି? ତ ଏଇଠି ମାଛକୁ ଏବେ ଦବା। 6ଟା ପଡ଼ିଲା, ଦେଖିଲେ? ଫୋକସ୍। ତ ଗାଇସ୍, ଏବେ ହେଲା ସକାଳ 6:30, ଆଉ ମୁସ୍କାନକୁ ଯାଇଥିଲୁ ସ୍କୁଲକୁ ଛାଡ଼ିବାକୁ। ମୁସ୍କାନକୁ ସ୍କୁଲକୁ ଛାଡ଼ିକି ଆସିକି ଏବେ ଜଷ୍ଟ ପାର୍କରେ ବସିଛୁ। ଏବେ ଜ୍ୟୋତିଙ୍କ ଦେହ ବି ଏବେ ଠିକ୍ ଠାକ୍ ଲାଗୁଛି। କେମିତି ଲାଗୁଛି ଏବେ? ଠିକ୍ ଲାଗୁଛି ନା, ବାନ୍ତି ବାନ୍ତି ଖାଲି। ବାନ୍ତି ବାନ୍ତି କାଲି ତ ORS ଆଣିଦେଲି ତମ ପାଇଁ। ORS ପିଇଲେ କ'ଣ ହେଲା? ସାଙ୍ଗେ ସାଙ୍ଗେ ଦେଲେ। ପ୍ରେଗନେନ୍ସି ଟାଇମ୍ରେ ତ ଏମିତି ହେବ, ତମେ ଜାଣିଛ। ଆଉ ତମେ ଏମିତି କହିଲେ ଆଉ କେମିତି ହେବ? ତ ସ୍ପେଶିଆଲି ଯେଉଁ ଆମେ ଯେଉଁ ଭିଡ଼ିଓ ଯେଉଁ କରିଥିଲୁ ଆପଣମାନଙ୍କୁ ଜଣେଇଦେବା ପାଇଁ ଯେ ଗୋଟେ ଛୋଟିଆ ବିଜନେସଟା ଆମେ ଯେଉଁଟା ଷ୍ଟାର୍ଟ କରୁଛୁ, ନାଇଁ କି ଟିକେ, ସେଇଟା ଆମେ ବହୁତ ଦିନ ଆଗରୁ ପ୍ଲାନ୍ କରିଥିଲୁ, କିନ୍ତୁ ହେଇପାରୁନଥିଲା। ତ ଏବେ କିଛିଟା ପଇସା ହାତରେ ଆସିବାରୁ ଆମେ ଏଇ ଜିନିଷଟା ଷ୍ଟାର୍ଟ କରୁଛୁ। ବାକି ଆଉ ଅଳ୍ପ ଦିନ ଭିତରେ ଷ୍ଟାର୍ଟ କରିଦେବୁ, ଏଇ ଦୀପାବଳି ପରଠୁ, ନାଇଁ କି? ଏଇ ଦୀପାବଳି ପରଠୁ ଆମେ ଷ୍ଟାର୍ଟ କରିଦେବୁ ଏଇ ଜିନିଷଟା। ତ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଗୋଟେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛି, ବୁଝିପାରିଲେ କି ନାହିଁ? ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଏମିତି ହଁ, ଜଣେ ସଫ୍ଟୱେର୍ ଇଞ୍ଜିନିୟର ହେଇଥାନ୍ତା, ଇଏ ସିଏ, ତାର ସାଲାରୀ ଟିକେ ଭଲ ରୁହେ। ବାକି ଆମେ ଯେଉଁ ଜାଗାରେ କାମ କରୁଛୁ, ସେଠି ଟିକେ ସାଲାରୀ ଟିକେ କମ୍, ବୁଝିଲେ କି ନାହିଁ? ଆଉ ମୋର ଆପଣମାନେ ଜାଣିଥିବେ ଅଫିସ୍ ରହୁଛି 9ଟାରୁ 6ଟା, ଆଉ 6ଟା ପରେ ବେକାରଟାରେ ଆସିକି ଘରେ କ'ଣ କରିବ? ମୁଁ ସେଇଥିପାଇଁ ଜୋମାଟୋ ID ବି ଗୋଟେ କରିଥିଲି, କିନ୍ତୁ ମୋ ଯେଉଁ ଗାଡ଼ି ଯେଉଁ ଖରାପ ଖରାପ ଗାଡ଼ି, ତ ସେଇଥିପାଇଁ ଜ୍ୟୋତିଙ୍କ ମୋବାଇଲରେ କରିଥିଲି, ତମ ନମ୍ବରରେ କରିଥିଲି ଜୋମାଟୋ, ନାଇଁ କି? ଏବେ ବି ତା ଆପ୍ଲିକେସନଟା ତା ମୋବାଇଲରେ ଅଛି, କିନ୍ତୁ କ'ଣ କହିଲେ, ଯେଉଁ ଯେଉଁଟା ଆମେ ଯେଉଁ କରିଲୁ, କିନ୍ତୁ ସେଇଟା ଯେଉଁ ମୋ ଗାଡ଼ିଟା ଖରାପ ହେଉଛି, ତେଲ ଅଧିକ ପଡ଼ିଲା, ବେକାରଟାରେ କ'ଣ ପାଇଁ ବେକାର ଇଏ କରିବୁ କହିକି ଆଉ ସେଇଟା ଜୋମାଟୋ ବନ୍ଦ କରିଦେଲୁ। ବାକି ବସିଥିଲୁ ସନ୍ଧ୍ୟା ଟାଇମ୍ରେ, ଏମିତି ଗୋଟେ କାମ ଖୋଜୁଥିଲୁ, ବୁଝିଲେ କି ନା? ଏବେ ଏବେକାର ଏଜ୍ ଅନୁସାରେ ଏବେ ଯଦି କାମ କରେ, ଏବେ ମାନେ ଆମର ଯେତେ ଏବେ ଏଜ୍ ହେଇଛି, ସେଇ ଅନୁସାରେ କାମ କରିବା ଦରକାର। ଆଉ ଆଗକୁ ଯେତେବେଳେ ଆପଣଙ୍କୁ ଯେତେ 30-40 ବର୍ଷ ହେଇଯିବ, ସେଇ ଟାଇମ୍ରେ ଆଉ ଆପଣ ମାନେ ଏତେ ଜିନିଷ କରିପାରିବେନି ଯେଉଁଟାକି ଆପଣମାନଙ୍କ ପାଇଁ କମ୍ଫର୍ଟେବଲ୍ ହେଇପାରିବ, ନାଇଁ କି? ତ ଏଇ ଟାଇମ୍ରେ ଆପଣଙ୍କୁ କାମ କରିବା ଦରକାର। ଆଉ ସେଇଥିପାଇଁକା ଆମେ ଇଭିନିଂ ଟାଇମ୍ରେ, ମୁଁ ଜଷ୍ଟ ଅଫିସରୁ ଆସିଲା ପରେ ଜ୍ୟୋତି ତାଙ୍କର ଯାହା ବନେଇବା କଥା ବନେଇ ଦେଇଥିବେ, ଜଷ୍ଟ ଆମେ ନେଇକି ତାକୁ ସର୍ଭ କରିବୁ ଲୋକମାନଙ୍କୁ। ତ ସେଇ ଜିନିଷଟା ଆମେ କଥାବାର୍ତ୍ତା ହେଇଥିଲୁ, ବାକି ଆପ୍ଲିକେବୁଲ୍ କରିପାରୁନଥିଲୁ ସେ ଜିନିଷଟାକୁ। ଆଉ ସେଇଟା ଫାଇନାଲି ଆମେ ସେ ଜିନିଷଟାକୁ ଏବେ ଷ୍ଟାର୍ଟ କରୁଛୁ। କିଛିଟା ଜିନିଷ ଯେମିତି ଆପଣମାନଙ୍କୁ ମୁଁ ଦେଖେଇଲି, ଆଉ ସେ ଜିନିଷ ସବୁ ଆମେ କିଣିକି ନେଇ ଆସିଥିଲୁ, ଆଉ କିଛିଟା ଜିନିଷ କିଣିବା ବାକି ଅଛି। ସେଇଟା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଗକୁ ଜଣେଇଦେବି, ହେଲା? ମାନେ ନେକ୍ସଟ ଭିଡ଼ିଓ ଯେତେବେଳେ ଯେଉଁ ଆସିବ, ସେଇ ଟାଇମ୍ରେ କରିବା। ଏଇ ଯେଉଁ ଏବେ ଯେଉଁଟା କରିଥିଲୁ ମାର୍କେଟିଂ ଯେଉଁଟା ସବୁ ଜିନିଷ ସବୁ କରୁଛୁ, ସେଇଟା ମୁଁ ଆଉ ଭିଡ଼ିଓ କରିପାରିଲିନି ଆପଣମାନଙ୍କ ପାଇଁ। ଆଉ ଯେତିକି ଦେଖିଦେଲେ ଆପଣମାନେ କାଲି, ସବୁ ଛତା ପତା ଏମିତି ହେଇକି ଆମର 200 ଟଙ୍କା, ଅଲମୋଷ୍ଟ 200, ନାଇଁ କି? ସରି, 200, 2000, ମାନେ 200, 2000 ଟଙ୍କା ଖର୍ଚ୍ଚ ହେଇଯାଇଛି। 200 ଟଙ୍କା ପାଟିରେ ପଶି ଅଛି ହେଲା। 2000 ଟଙ୍କା ଆମର ଖର୍ଚ୍ଚ ହେଇଯାଇଛି। ବାକି ଆଉ କିଛି ରେଷ୍ଟ ଆମାଉଣ୍ଟ ଅଛି ଆମ ପାଖରେ, ଆଉ କିଛି ଜିନିଷ ତାପରେ ସଉଦା ଫଉଦା ସବୁ ଆସିବା ବାକି ଅଛି। ଆଉ ସେ ଜିନିଷ, ଆଉ ଗୋଟେ କଥା କ'ଣ କହିଲେ, ମୋର ସବୁ ଜିନିଷରେ ହେଲା, ଏଭ୍ରି ମୁମେଣ୍ଟ, ଏଭ୍ରି ସବୁ ଜିନିଷରେ ମାନେ ଜ୍ୟୋତି ମୋତେ ପ୍ରବଳ ସପୋର୍ଟ କରୁଛନ୍ତି ବହୁତ ଜିନିଷରେ। ଆଉ ମାନେ ଷ୍ଟାର୍ଟିଂରୁ ଏବେ ଆପଣମାନେ ଜାଣିଛନ୍ତି ଯେ ତାଙ୍କର ଏବେ ସେ ପ୍ରେଗନେଣ୍ଟ ଅଛନ୍ତି, ଆଉ ପ୍ରେଗନେନ୍ସି ଟାଇମ୍ରେ ଏତେ ସବୁ କାମ କରାଯାଏନି, କିନ୍ତୁ ସେ ତଥାପି ବି ମୋତେ ହେଲ୍ପ କରୁଛନ୍ତି, ମୋତେ ସାହାଯ୍ୟ କରୁଛନ୍ତି। କେଉଁ ଜିନିଷରେ ଏକା ଛାଡ଼ି ନାହାନ୍ତି ଯେ ମାନେ ମୁଁ ଯେଉଁ ଜାଗାରେ କି ଏକା ହେଇଯିବି, ଅନକମ୍ଫର୍ଟେବୁଲ୍ ଫିଲ୍ କରିବି, ଏକା ମାନେ ଏକା କେମିତି କ'ଣ କରିବି, ସେଇଟା ମୋ ମାଇଣ୍ଡରେ କେବେ ଆସିନି। ସେଇଟା ସେ ଆସିବାକୁ ହିଁ ଦେଇନାହାନ୍ତି। ଆଉ ସବୁ ମୁମେଣ୍ଟରେ ସେ ମୋତେ ହେଲ୍ପ କରିଛନ୍ତି। ଆଉ ଠିକ୍ ଅଛି, ଆମେ ମିଶିକି ଇଏ କରୁଛୁ। ମାନେ କ'ଣ କହିଲେ, ଷ୍ଟାର୍ଟିଂରୁ ମୁଁ ଯେଉଁ ଟାଇମ୍ରେ କାମ କରୁନଥିଲି, ଆମର ହେଇଗଲା ଏବେ କେତେ, 7 ବର୍ଷ ନାଇଁ କି? ଆମ ଜ୍ୟୋତିଙ୍କର ମୋର ଏବେ ମାନେ ଭଲ ପାଇବାକୁ 7 ବର୍ଷ ହେଇଗଲା। ମୁଁ ତାକୁ ଉଠେଇ ନେଇ ଆସିଲି ତା ଘରୁ, ହେଲା। ଆଉ 7 ବର୍ଷ ଭିତରେ ବହୁତ ସାରା, ମାନେ କ'ଣ କହିଲ, ଆମେ ମୁଁ ଏତେ ହାଇ କ୍ୱାଲିଟି, ମାନେ ହାଇ ଫାଇ ଫ୍ୟାମିଲି ନୁହେଁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଆମର, ଯେମିତି ଆପଣମାନେ ଜାଣିଛନ୍ତି। ଆଉ ମୁଁ ହେତିକି ଆଫୋର୍ଡ଼ କରିପାରୁନଥିଲି ଯେ ଜ୍ୟୋତିଙ୍କୁ ପୁରା ଖୁସି ରଖିପାରିବି, ଇଏ କରିପାରିବି। କିନ୍ତୁ ମୋ ସହିତ ସେ ଆଡ଼ଜଷ୍ଟ କରି ରହିଛନ୍ତି, 7 ବର୍ଷ ହେଲାଣି। ଆଉ ବାକି ଆଗକୁ ବି ସେମିତି ମୋ ସାଙ୍ଗରେ ରହିବେ। ଆଉ ଏତେ ସପୋର୍ଟ କରୁଛନ୍ତି ମୋ ସାଙ୍ଗରେ। ତାଙ୍କ ଘର ଲୋକ ବି ସପ ଆଗରୁ ଇଏ ଯେତେବେଳେ ନୂଆ ନୂଆ ଆଣିଥିଲି, ସେଇଟା ବି ଟିକେ ରାଗୁଥିଲେ। ବାକି ଏବେ ଟିକେ ଠିକ୍ ଠାକ୍ ଅଛନ୍ତି, ସବୁ ଠିକ୍ ଅଛି। ଆଉ ଏମିତିଆ ପିଲାକୁ, ମାନେ ଜ୍ୟୋତିଙ୍କୁ ମୁଁ ପାଇକି ବହୁତ ଖୁସି। ଆଉ ମାନେ ଆପଣମାନେ ଜାଣିଥିବେ ଯେ ଯେମିତି ଏମିତି ଯେଉଁ ଗୋଟେ ଗୋଟେ ଜାଗାରେ ଏବେ ଏବେକାର ଜେନେରେସନରେ ଏମିତିଆ ପିଲା ମିଳିବା ମୁସ୍କିଲ। କାହିଁକି କହିଲେ, ଏମିତି ଟିକେ ଟିକେ ଯଦି ପ୍ରୋବ୍ଲେମ୍ ହେଲା, ଛାଡ଼ି ଦେଇକି ପଳାଉଛନ୍ତି, ଇଏ ହେଉଛି, ଝଗଡ଼ା ହେଉଛି। ଏମିତି କିଛି କେବେ ଯେ ହେଇନି। ହଁ, ଝଗଡ଼ା ହୁଏ ନର୍ମାଲ୍ ଆମ ସାଙ୍ଗରେ, କିନ୍ତୁ କେବେ ଏମିତି ଛାଡ଼ିକି ଯିବାର ଇଏ କରିନାହାନ୍ତି କେବେ। ଆଉ ସେଇଥିପାଇଁକା ହେଲା, thank you. ହେଲା ତ, ଏତିକି ହିଁ କହିବାର ଥିଲା। ତ ଦେଖିବା, ଭାବିଛୁ ତ ଏଇ ଜିନିଷଟା କରିବୁ କହିକି। ବାକି ବ୍ୟାନର୍ ଫ୍ୟାନର୍ ସବୁ ବନେଇବାର ଅଛି। ଆଉ କ'ଣ ଜିନିଷ କରିବୁ, ସେଇଟା ମୁଁ ଏବେ ଆପଣଙ୍କୁ କହିବିନି, କରି ସାରିଲା ପରେ କହିବୁ। ଆଗୁଆ କହିଲେ ଭଲ ନୁହଁ, ବୁଝିଲେ କି ନା? ତ ଆଶା କରୁଛି ଆଜି ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଚ୍ୟାନେଲ୍ ଯଦି ନୂଆ ଆସୁଛି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅନ୍ତୁ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।